हेलो वेलकम टू स्कर्मर क्लासेस आज वीडियो रे प्लस टू द्वितीय वर्ष अर्थनीतिर मनी बैंकिंग एंड पब्लिक फाइनेंस विषय केतोटी पार्थक्य दर्शाओ संक्षिप्त प्रश्नर आलोचना कराई आशा करे वीडियो टी भल लागिबो यदि वीडियो टी भल लागे निश्चय लाइक एवं सब्सक्राइब करिवे धन्यवाद। पार्थक्य दर्शाओ प्रश्नर उत्तर छोटी वाक्य रे सीमित रहिबो प्रति प्रश्नर मूल्य तीन नंबर नंबर वन राष्ट्रवित्त और व्यक्तिगत वित्त राष्ट्रवित्त और व्यक्तिगत वित्त बाम पटे रहिला राष्ट्रवित्त आउ डाहण पटे रहिला व्यक्तिगत वित्त राष्ट्रवित्त आगे देखिबा आई रे सरकारंकर आय व्यय संबंधी नीतिर अध्ययन को राष्ट्रवित्त कहा जाए। सरकारंकर आय व्यय संबंधी नीतिर अध्ययन को राष्ट्रवित्त कहा जाए। सरकारंकर आयर उत्स एवं से केउ केउटी खर्च करती से संबंधी नीतिर अध्ययन को राष्ट्रवित्त कहा जाए। किंतु व्यक्ति गत वित्त देखा व्यक्ति विशेषक आय व्यय सह संपृक्त विषय को व्यक्तिगत वित्त कहा जाए। जड़े व्यक्ति विशेषक आय व्यय जड़े व्यक्ति ताकर उत्स कौन एवं से केमिति व्यय करपृक्त विषय को व्यक्तिगत वित्त कहा जाए। जड़े व्यक्ति विशेषक आय एवं ताकर व्यय सहित संपृक्त विषय को व्यक्तिगत वित्त कहा जाए। डबल आई रे देखा डबल आई राष्ट्र व्यय को देखि आय निर्धारण करे। राष्ट्र व्यय को देखि आय निर्धारण करे। गोटे राष्ट्र कौन कौन खर्च कर से कौन व्यय कर आगे देखे एवं केउठारु आयर उत्स बाहर ताकू तापर से देखे। राष्ट्र व्यय को देखि आगे व्यय को देखे एवं तापरे आय निर्धारण करे। आय निर्धारण कहले कौटी टैक्स बढ़ा कौटी टैक्स कमा जीव बा देश भीतर बा देश बाहर ऋण करा जीव ताकू देखे आगे व्यय को देखे तापरे आय निर्धारण करे। डबल आई देखा व्यक्तिगत भीतर डबल आई व्यक्ति विशेष आय को देखि व्यय निर्धारण करती। व्यक्ति विशेष जड़े व्यक्ति विशेषक आय सीमित राष्ट्रपरि असीमित नुहे। जड़े व्यक्ति विशेषकर आय सीमित तेणु से आगे आय को देखती आय केते से अनुसार व्यय करती व्यय निर्धारण करती। ट्रिपुल आई देखा राष्ट्र भीतर ट्रिपुल आई गोटे राष्ट्रपाई व्ययर मुख्य उद्देश्य लाभ प्रणोदित न हो जनकल्याण होता है। गोटे राष्ट्रपाई व्ययर मुख्य उद्देश्य लाभ प्रणोदित न हो जनकल्याण होता है। राष्ट्र लाभपाय व्यय करे ना एमती अनेक व्यय रही जो थी कौन सी लाभ न था तेणु लाभ प्रणोदित न हो जनकल्याण प्रणोदित होता है। जनकल्याण से व्यय कर राष्ट्र जनकल्याण व्यय करे। गोटे राष्ट्र व्ययर मुख्य उद्देश्य लाभ प्रणोदित न हो जनकल्याण होता है। ट्रिपुल आई देखा व्यक्तिगत वित्तर मात्र जड़े व्यक्ति विशेषक व्ययर मुख्य उद्देश्य हूँ लाभ। मात्र जड़े व्यक्ति विशेषक व्ययर मुख्य उद्देश्य हूँ लाभ। जड़े व्यक्ति लाभपाय व्यय करती जो लाभ ना सेठार से व्यय करती ना तेणु उद्देश्य अलग अलग। राष्ट्रपाई जनकल्याण होता बेले जड़े व्यक्ति विशेषक व्ययर मुख्य उद्देश्य हूँ लाभ। वर्तमान देखिबा राजस्व व्यय और पूंजी व्यय राजस्व व्यय और पूंजी व्यय राजस्व व्यय बाम पटे लेखागला डाण पटे पूंजी व्यय आई रे देखिबा सरकार विभिन्न सरकारी विभाग दैनंदिन कार्य निर्वाह पई जे व्यय बराद करी राजस्व व्यय कहा जाए। सरकार विभिन्न सरकारी विभाग दैनंदिन कार्य निर्वाह पई
ଯେଉଁ ବ୍ୟୟ ବରାଦ କରିଥାନ୍ତି ତାକୁ ରାଜସ୍ୱ ବ୍ୟୟ କୁହାଯାଏ। ସରକାରୀ ବିଭିନ୍ନ ସରକାରୀ ବିଭାଗ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ରହିଛି, ପ୍ରତ୍ୟେକ ମାସରେ ଦରମା ଦେବାକୁ ହୁଏ, ଏହିସବୁ ବିଭିନ୍ନ କାର୍ଯ୍ୟ ଅଫିସ୍ କାର୍ଯ୍ୟ ଚାଲିବା ପାଇଁ ଯେଉଁ ଖର୍ଚ୍ଚ ହୁଏ, କର୍ମଚାରୀଙ୍କ ଦରମା ବା ବିଭିନ୍ନ ପ୍ରକାର ଖର୍ଚ୍ଚ, ଏହିସବୁ ନିର୍ବାହ ପାଇଁ ଯେଉଁ ବ୍ୟୟ ବରାଦ କରିଥାନ୍ତି ତାକୁ ରାଜସ୍ୱ ବ୍ୟୟ କୁହାଯାଏ। ସରକାର ବିଭିନ୍ନ ସରକାରୀ ବିଭାଗର ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଯେଉଁ ବ୍ୟୟ ବରାଦ କରିଥାନ୍ତି ତାକୁ ରାଜସ୍ୱ ବ୍ୟୟ କୁହାଯାଏ। ପୁଞ୍ଜି ବ୍ୟୟ ଆଇରେ ଦେଖିବା, ସରକାର ରାଷ୍ଟ୍ରୀୟ ପରିସମ୍ପତ୍ତି ସୃଷ୍ଟି ପାଇଁ ଯେଉଁ ବ୍ୟୟ କରିଥାନ୍ତି ତାକୁ ପୁଞ୍ଜି ବ୍ୟୟ କୁହାଯାଏ। ସରକାର ରାଷ୍ଟ୍ରୀୟ ପରିସମ୍ପତ୍ତି, ପରିସମ୍ପତ୍ତି କହିଲେ ଆସେଟ୍ସ ବା ଭବିଷ୍ୟତରେ ରୋଜଗାର ଆୟ ବଢ଼ିବା ପାଇଁ, ଦେଶରେ ନିୟୋଜନ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯେଉଁ ତିଆରି ହୁଏ, ଦେଶର ପୁଞ୍ଜି ବୃଦ୍ଧି ପାଇଁ ଯାହା ହୁଏ ତାକୁ ରାଷ୍ଟ୍ରୀୟ ପରିସମ୍ପତ୍ତି ସୃଷ୍ଟି ପାଇଁ ବ୍ୟୟ କୁହାଯାଏ। ଭବିଷ୍ୟତରେ ଦେଶର ପ୍ରଗତି ପାଇଁ ସହାୟକ ଯିଏ ହେବ ତାକୁ କୁହାଯିବ ରାଷ୍ଟ୍ରୀୟ ପରିସମ୍ପତ୍ତି। ସରକାର ରାଷ୍ଟ୍ରୀୟ ପରିସମ୍ପତ୍ତି ସୃଷ୍ଟି ପାଇଁ ଯେଉଁ ବ୍ୟୟ କରିଥାନ୍ତି ତାକୁ ପୁଞ୍ଜି ବ୍ୟୟ କୁହାଯାଏ। ଡବଲ ଆଇ ଦେଖିବା, ରାଜସ୍ୱ ବ୍ୟୟ, ଏହି ବ୍ୟୟ ଦ୍ୱାରା ରାଷ୍ଟ୍ରର କୌଣସି ପରିସମ୍ପତ୍ତି ସୃଷ୍ଟି ହେବାର ସମ୍ଭାବନା ନଥାଏ। ଏହି ବ୍ୟୟ ଦ୍ୱାରା ରାଷ୍ଟ୍ରର କୌଣସି ପରିସମ୍ପତ୍ତି ସୃଷ୍ଟି ହେବାର ସମ୍ଭାବନା ନଥାଏ। ରାଷ୍ଟ୍ରର କୌଣସି ପରିସମ୍ପତ୍ତି ସୃଷ୍ଟି ହୁଏନି, କେବଳ ଅଫିସ୍ କାର୍ଯ୍ୟ ବା ସରକାରୀ ବିଭିନ୍ନ ବିଭାଗର ଦୈନନ୍ଦିନ କାର୍ଯ୍ୟ, ଦରମା ଇତ୍ୟାଦି ଦେବାରେ ଏହାସବୁ ବ୍ୟୟ ହୁଏ। ମାତ୍ର ପୁଞ୍ଜି ବ୍ୟୟ ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ସହାୟତା ପ୍ରଦାନ କରେ। ପୁଞ୍ଜି ବ୍ୟୟ ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ସହାୟତା ପ୍ରଦାନ କରେ। ଏହା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କୃଷି କ୍ଷେତ୍ରରେ ବା ଶିଳ୍ପ କ୍ଷେତ୍ରରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ନିର୍ମାଣ ଇତ୍ୟାଦି ପାଇଁ ବ୍ୟବହାର ହୋଇଥାଏ, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହାକି ଭବିଷ୍ୟତରେ ଦେଶରେ ନିୟୋଜନ ସୃଷ୍ଟି କରିବ, ପ୍ରତିଷ୍ଠାନ ବୃଦ୍ଧି କରିବ, ଏହିସବୁ ସୃଷ୍ଟି କରିବା ପାଇଁ ଯେଉଁ ବ୍ୟୟ ହୁଏ ତାହାକୁ ରାଷ୍ଟ୍ରୀୟ ପୁଞ୍ଜି ବ୍ୟୟ କୁହାଯାଉଛି। ଟ୍ରିପୁଲ୍ ଆଇ ଉଦାହରଣ, ରାଜସ୍ୱ ବ୍ୟୟର ଉଦାହରଣ ସାଧାରଣ ବ୍ୟୟ। ସାଧାରଣ ବ୍ୟୟ କହିଲେ ବିଭିନ୍ନ କାର୍ଯ୍ୟାଳୟର ସରକାରୀ ଦୈନନ୍ଦିନ କାର୍ଯ୍ୟ ପାଇଁ ଦରମା ବାବଦରେ ଇତ୍ୟାଦି ତାକୁ ସାଧାରଣ ବ୍ୟୟ କୁହାଯାଉଛି। ପ୍ରତିରକ୍ଷା ସେବା, ପ୍ରତିରକ୍ଷା ସେବା କହିଲେ ବିଭିନ୍ନ ପ୍ରତିରକ୍ଷା ବିଭାଗରେ ବିଭିନ୍ନ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ବିଭିନ୍ନ ଖର୍ଚ୍ଚ ଯେଉଁ ରହିଛି, ଦରମା ଇତ୍ୟାଦି। ଅନୁଦାନ, ଅନୁଦାନ କହିଲେ ବିଭିନ୍ନ ପ୍ରକାର ଅନୁଦାନ, ବିଭିନ୍ନ ରାଜ୍ୟକୁ ଅନୁଦାନ ଦିଆଯାଏ କିମ୍ବା ଆଉ କୌଣସି ଅନୁଦାନ, ସୁଧ ପ୍ରଦାନ, ସରକାର ଯେଉଁ ଋଣ କରିଥାନ୍ତି ତା'ର ସୁଧ, ଅର୍ଥନୈତିକ ସେବା ଇତ୍ୟାଦି, ଏଗୁଡ଼ିକ ହେଲା ରାଜସ୍ୱ ବ୍ୟୟର ଉଦାହରଣ। ପୁଞ୍ଜି ବ୍ୟୟର ଉଦାହରଣ ଦେଖିବା, ପ୍ରତିରକ୍ଷା ବ୍ୟୟ, ଏଠି ପ୍ରତିରକ୍ଷା ବ୍ୟୟ କହିଲେ ପ୍ରତିରକ୍ଷା ସମ୍ବନ୍ଧୀୟ ଗଳା ବାରୁଦ, ଟ୍ୟାଙ୍କ, ପ୍ରତିରକ୍ଷା ସମ୍ବନ୍ଧୀୟ ଉଡ଼ାଜାହାଜ ବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଇତ୍ୟାଦି ନିର୍ମାଣ ପାଇଁ ଯେଉଁ ବ୍ୟୟ, ଏହିସବୁ ବ୍ୟୟ ଯେଉଁଛି ତାକୁ ପ୍ରତିରକ୍ଷା ବ୍ୟୟ କୁହାଯାଉଛି। ଯେଉଁଟାକି ଭବିଷ୍ୟତରେ ପୁଞ୍ଜି ସୃଷ୍ଟି ହେବ, ସେହି ଅସ୍ତ୍ରଶସ୍ତ୍ର ବା ଗଳା ବାରୁଦକୁ, ଟ୍ୟାଙ୍କକୁ ବା ଜାହାଜକୁ ବିଦେଶୀ ରାଷ୍ଟ୍ରକୁ ଆମେ ବିକ୍ରି କରିପାରିବା ଏବଂ ଦେଶର ରୋଜଗାରକୁ ବଢ଼ାଇ ପାରିବା। ସାମାଜିକ ସେବା, ବିଭିନ୍ନ ପ୍ରକାର ସାମାଜିକ ସେବା, ଶିକ୍ଷା ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ଯେଉଁ ଭିତ୍ତିଭୂମି ତିଆରି ହୁଏ, ଆଉ ରାଜ୍ୟମାନଙ୍କୁ ଋଣ ଇତ୍ୟାଦି, ଏଗୁଡ଼ିକ ପୁଞ୍ଜି ବ୍ୟୟରେ ଯାଏ। ନମ୍ବର 3, ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍। ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍, ବାମ ପାଖରେ ଲେଖାଗଲା ସମତୁଲ ବଜେଟ୍, ଆଉ ଡାହାଣ ପାଖରେ ଅସମତୁଲ ବଜେଟ୍। ଆଗେ ଦେଖିବା ବଜେଟ୍ କାହାକୁ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାରଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ଅଟକଳକୁ ବଜେଟ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାରଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ଅଟକଳକୁ ବଜେଟ୍ କୁହାଯାଏ। ବଜେଟ୍ କହିଲେ ସରକାରଙ୍କର ଏକ ବାର୍ଷିକ ବିତ୍ତୀୟ ବିବରଣୀକୁ ବୁଝାଏ, ଯେଉଁଥିରୁ ପରବର୍ତ୍ତୀ ଏକ ବର୍ଷରେ ସରକାରଙ୍କର ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ସମ୍ବନ୍ଧରେ ସୂଚନା ମିଳିଥାଏ। ସମତୁଲ ବଜେଟ୍ ଆଇରେ ଦେଖିବା, ଯେଉଁ ବଜେଟ୍ରେ ସରକାରଙ୍କ ଏକ ବିତ୍ତୀୟ ବର୍ଷରେ ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ସମାନ ହୋଇଥାଏ ତାକୁ ସମତୁଲ ବଜେଟ୍ କୁହାଯାଏ। ଯେଉଁ ବଜେଟ୍ରେ ସରକାରଙ୍କ ଏକ ବିତ୍ତୀୟ ବର୍ଷରେ, ଏକ ଫାଇନାନ୍ସିଆଲ ଇୟର୍ ବା ଏକ ବିତ୍ତୀୟ ବର୍ଷରେ
ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ଏଇ ଦୁଇଟି ୱାର୍ଡକୁ ମନେ ରଖିବାକୁ ପଡ଼ିବ। ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ସମାନ ହୋଇଥିଲେ ତାକୁ ସମତୁଲ ବଜେଟ୍ କୁହାଯାଏ। ଅସମତୁଲ ବଜେଟ୍ ଆଇ ଦେଖିବା, ଯେଉଁ ବଜେଟ୍ରେ ସରକାରଙ୍କ ଏକ ବିତ୍ତୀୟ ବର୍ଷରେ ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ଅସମାନ ହୋଇଥାଏ ତାକୁ ଅସମତୁଲ ବଜେଟ୍ କୁହାଯାଏ। ପ୍ରସ୍ତାବିତ ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ଅସମାନ ହୋଇଥିଲେ ତାକୁ ଅସମତୁଲ ବଜେଟ୍ କୁହାଯାଏ। ସମତୁଲ ବଜେଟ୍ରେ ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ସମାନ ହୋଇଥାଏ, କିନ୍ତୁ ଅସମତୁଲ ବଜେଟ୍ରେ ସମ୍ଭାବ୍ୟ ଆୟ ଓ ପ୍ରସ୍ତାବିତ ବ୍ୟୟ ଅସମାନ ହୋଇଥାଏ, ତେଣୁ ତାକୁ ଅସମତୁଲ ବଜେଟ୍ କୁହାଯାଏ। ସମତୁଲ ବଜେଟ୍ ଡବଲ୍ ଆଇ, ସମତୁଲ ବଜେଟ୍ ରାଷ୍ଟ୍ରରେ ଅର୍ଥନୈତିକ ସ୍ଥିରତା ଆଣିଥାଏ। ସମତୁଲ ବଜେଟ୍ ରାଷ୍ଟ୍ରରେ ଅର୍ଥନୈତିକ ସ୍ଥିରତା ଆଣିଥାଏ। ସମତୁଲ ବଜେଟ୍ରେ ରାଷ୍ଟ୍ରକୁ ଋଣ କରିବା ପାଇଁ ପଡ଼େ ନାହିଁ, କିମ୍ବା ରାଷ୍ଟ୍ରର ମୁଦ୍ରାର ପରିମାଣ ବୃଦ୍ଧି ପାଏ ନାହିଁ, ତେଣୁ ଉତ୍ପାଦନ ଯାହା ହୁଏ ବ୍ୟୟ ମଧ୍ୟ ସେଇଆ ହୁଏ, ତେଣୁ ଦେଶରେ ମୁଦ୍ରାସ୍ଫୀତିର ସମ୍ଭବ ନଥାଏ, ତେଣୁ ଦେଶରେ ଏକ ଅର୍ଥନୈତିକ ସ୍ଥିରତା ଆସିଥାଏ ବୋଲି କୁହାଯାଏ। ଅସମତୁଲ ବଜେଟ୍ ଡବଲ୍ ଆଇ, ଅସମତୁଲ ବଜେଟ୍ ଭିତରୁ ନିଅଟିଆ ବଜେଟ୍ ମୁଦ୍ରାସ୍ଫୀତି ପ୍ରବଣ ହୋଇଥିଲା ବେଳେ ବଳକା ବଜେଟ୍ ଅବସ୍ଫୀତି ସୃଷ୍ଟି କରିଥାଏ। ଅସମତୁଲ ବଜେଟ୍ ଦୁଇ ପ୍ରକାରର, ଅସମତୁଲ ବଜେଟ୍ ଦୁଇ ପ୍ରକାର, ଗୋଟିଏ ହେଲା ନିଅଣ୍ଟିଆ ବଜେଟ୍, ଆଉ ଗୋଟିଏ ହେଲା ବଳକା ବଜେଟ୍। ନିଅଣ୍ଟିଆ ବଜେଟ୍ ହେଉଛି ମୁଦ୍ରାସ୍ଫୀତି ପ୍ରବଣ, ଦରଦାମ ବୃଦ୍ଧି କରାଇଥାଏ। ନିଅଣ୍ଟିଆ ବଜେଟ୍ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି କରାଇଥାଏ, ଆଉ ବଳକା ବଜେଟ୍ ଅବସ୍ଫୀତି ବା ଦର ହ୍ରାସ କରାଇଥାଏ। ତେଣୁ ଅସମତୁଲ ବଜେଟ୍ ଭିତରୁ ଗୋଟିଏ ହେଲା ମୁଦ୍ରାସ୍ଫୀତି ପ୍ରବଣ, ଆଉ ଗୋଟିଏ ହେଲା ବଳକା ବଜେଟ୍ ହେଲା ଅବସ୍ଫୀତି ସୃଷ୍ଟିକାରୀ। ସମତୁଲ ବଜେଟ୍ ଟ୍ରିପୁଲ୍ ଆଇ ଦେଖିବା, ସମତୁଲ ବଜେଟ୍ ବେକାରୀ ଓ ଦାରିଦ୍ର୍ୟ ଦୂର କରିବାରେ ଅନୁପଯୁକ୍ତ ଅଟେ। ସମତୁଲ ବଜେଟ୍ ବେକାରୀ ଓ ଦାରିଦ୍ର୍ୟ ଦୂର କରିବାରେ ଅନୁପଯୁକ୍ତ ଅଟେ। କ'ଣ ସମତୁଲ ବଜେଟ୍ରେ ସରକାରଙ୍କର କିଛି କରିବାର ନଥାଏ, ଯେତିକି ଆୟ ହେବ ସେତିକି ବ୍ୟୟ ହେବ, ତେଣୁ ସରକାରଙ୍କର କିଛି କରିବାର ନାହିଁ, ତେଣୁ ଦେଶରେ ରୋଜଗାର ସୀମିତ, କୌଣସି କାର୍ଯ୍ୟ ସୃଷ୍ଟି ହୁଏ ନାହିଁ କିମ୍ବା ପ୍ରତିଷ୍ଠାନ ସୃଷ୍ଟି ହୁଏ ନାହିଁ, ଦେଶର ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହୋଇଥାଏ, ଏବଂ ଯେହେତୁ ଲୋକମାନେ କୌଣସି କାମଧନ୍ଦା ପାଆନ୍ତି ନାହିଁ, ବେକାରୀ ଆଉ ଦାରିଦ୍ର୍ୟ ସୃଷ୍ଟି, ବେକାରୀ ହେଲା ମାନେ ଦାରିଦ୍ର୍ୟ ନିହାତି ବୃଦ୍ଧି ପାଇବ, ତେଣୁ ବେକାରୀ ଓ ଦାରିଦ୍ର୍ୟ ଦୂର କରିବାରେ ଏହି ବଜେଟ୍ ଅନୁପଯୁକ୍ତ ଅଟେ। ଅସମତୁଲ ବଜେଟ୍ ଟ୍ରିପୁଲ୍ ଆଇ ଦେଖିବା, ଅସମତୁଲ ବଜେଟ୍ ଦେଶରେ ନିୟୋଜନ ଓ ଆୟ ବୃଦ୍ଧି କରି ଦାରିଦ୍ର୍ୟ ଦୂର କରିଥାଏ। ଅସମତୁଲ ବଜେଟ୍ ଦେଶରେ ନିୟୋଜନ ଓ ଆୟ ବୃଦ୍ଧି କରି ଦାରିଦ୍ର୍ୟ ଦୂର କରିଥାଏ। ଅସମତୁଲ ବଜେଟ୍ ଭିତରେ ନିଅଣ୍ଟିଆ ବଜେଟ୍ ସାମାନ୍ୟ ଦର ବୃଦ୍ଧି ଯଦି କରାଏ, ମିଲ୍ଡ ଇନ୍ଫ୍ଲେସନ୍ ଯାହାକୁ କୁହାଯାଏ, ମୃଦୁ ମୁଦ୍ରାସ୍ଫୀତି ବା ସାମାନ୍ୟ ମୁଦ୍ରାସ୍ଫୀତି ଯଦି କରାଇଥାଏ, ଅଳ୍ପ ଦର ବଢ଼ିଲେ ତାହା ଦେଶ ପାଇଁ ବରଦାନ ସଦୃଶ ହୋଇଥାଏ। ଦେଶରେ ସାମାନ୍ୟ ଦର ବଢ଼ିଲେ ଯେଉଁମାନେ ଉତ୍ପାଦନକର୍ତ୍ତା ସେମାନେ ଉତ୍ସାହିତ ହେବେ, ଅଧିକ ଦ୍ରବ୍ୟ ଉତ୍ପାଦନ କରିବେ, ଅଧିକ ଦ୍ରବ୍ୟ ଉତ୍ପାଦନ ହେଲେ ସେମାନେ ଅଧିକ ଲୋକଙ୍କୁ ନିୟୋଜିତ କରିବେ, ଅଧିକ ଚାକିରି ସୃଷ୍ଟି ହେବ, ଅଧିକ ପ୍ରତିଷ୍ଠାନ ସୃଷ୍ଟି ହେବ, ଯେତେ ଅଧିକ ପ୍ରତିଷ୍ଠାନ ହେବ ସେତେ ଅଧିକ ଲୋକ କାମଧନ୍ଦା ପାଇବେ, ଲୋକଙ୍କ ରୋଜଗାର ବଢ଼ିବ ଏବଂ ସେମାନେ ଖର୍ଚ୍ଚ କରିବେ, ଯେତେ ଅଧିକ ଖର୍ଚ୍ଚ କରିବେ ଉତ୍ପାଦନ ସେତେ ବୃଦ୍ଧି ପାଇବ, ଏହାଦ୍ୱାରା ଦେଶରେ ନିୟୋଜନ ଓ ଆୟ ବୃଦ୍ଧି ହୋଇଥାଏ, ଏହାଦ୍ୱାରା ଦାରିଦ୍ର୍ୟ ଦୂର ହୋଇଥାଏ। ନମ୍ବର ଫୋର୍, ଚଳନ୍ତି ଜମା ବା ଚାହିଦା ଜମା ଓ ମିଆଦୀ ଜମା। ଚଳନ୍ତି ଜମା ବା ଚାହିଦା ଜମା ଓ ମିଆଦୀ ଜମା, ଚଳନ୍ତି ଜମା ଦେଖିବା। ନମ୍ବର ୱାନ୍ ଆଇରେ, ଚଳନ୍ତି ଜମାରୁ ଜମାକାରୀ ପୂର୍ବରୁ କୌଣସି ନୋଟିସ୍ ନଦେଇ ଯେକୌଣସି କାର୍ଯ୍ୟ ଦିବସରେ ନିଜର ଆବଶ୍ୟକ ମୁତାବକ ଜମା ପରିମାଣ ଉଠାଇ ପାରିବେ। ଚଳନ୍ତି ଜମା କହିଲେ କରେଣ୍ଟ ଆକାଉଣ୍ଟ ଯେଉଁଟା, ଚଳନ୍ତି ଜମା ବା ଚାହିଦା ଜମା ତ କୁହାହେଉଛି। ଚଳନ୍ତି ଜମାରୁ ଜମାକାରୀ ପୂର୍ବରୁ କୌଣସି ନୋଟିସ୍ ନଦେଇ, ପୂର୍ବରୁ କୌଣସି ସୂଚନା ନଦେଇ ଯେକୌଣସି କାର୍ଯ୍ୟ ଦିବସରେ, ବ୍ୟାଙ୍କ ଖୋଲା ଥିବା ଦରକାର, ଯେକୌଣସି କାର୍ଯ୍ୟ ଦିବସରେ ନିଜର ଆବଶ୍ୟକ ମୁତାବକ ଜମା ପରିମାଣ ଉଠାଇ ପାରିବେ। ଯେକୌଣସି କାର୍ଯ୍ୟ ଦିବସରେ ନିଜର ଆବଶ୍ୟକ ଅନୁସାରେ ପୂର୍ବରୁ ସୂଚନା ନଦେଇ ଜମା ପରିମାଣ ଉଠାଇ ପାରିବେ। ମିଆଦୀ ଜମା ଦେଖିବା ଆଇରେ, ମିଆଦୀ ଜମାକୁ ଜମାକାରୀ ବିନା ନୋଟିସ୍ରେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଜମା ପରିମାଣ ଉଠାଣ କରିପାରିବେ ନାହିଁ। ମିଆଦୀ ଜମା କହିଲେ ଫିକ୍ସଡ୍ ଡିପୋଜିଟ୍,
ବା ଏକ ନିର୍ଦ୍ଦିଷ୍ଟ ମିଆଦ ପାଇଁ ଯେଉଁ ଜମା ରଖାଯାଇଥାଏ ଫିକ୍ସଡ୍ ଡିପୋଜିଟ୍କୁ ଯେକୌଣସି କାର୍ଯ୍ୟକାରୀ ଦିବସରେ ବିନା ନୋଟିସ୍ରେ ଜମାକର୍ତ୍ତା ବା ଜମାକାରୀ ସମୟସୀମା ପୂର୍ବରୁ ଉଠାଣ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ ଏବଂ ସମୟ ପୂର୍ବରୁ ଯଦି ଉଠାଣ କରିବେ ଆଗରୁ ବ୍ୟାଙ୍କକୁ ସୂଚନା ଦେବାକୁ ହେବ ଏବଂ ବ୍ୟାଙ୍କ ସୂଚନା ପାଇଲା ପରେ ତାଙ୍କର ଜମା ପ୍ରତ୍ୟାହୃତ ହୋଇପାରେ। କିନ୍ତୁ ବିନା ନୋଟିସ୍ରେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଜମା ପରିମାଣ ଉଠାଣ କରିପାରିବେ ନାହିଁ। ମିଆଦୀ ଜମାକୁ ଜମାକାରୀ ବିନା ନୋଟିସ୍ରେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଜମା ପରିମାଣ ଉଠାଣ କରିପାରିବେ ନାହିଁ। ଡବଲ ଆଇ ଚାହିଦା ମାତ୍ରେ ଏହି ଜମାରୁ ମୁଦ୍ରା ଉଠାଯାଇପାରୁଥିବାରୁ ଏହାକୁ ଚଳନ୍ତି ଜମା ବା ଚାହିଦା ଜମା କୁହାଯାଏ। ଚାହିଦା ମାତ୍ରେ ଜଣେ ଚାହିଦା କରିବା ମାତ୍ରେ ଚଳନ୍ତି ଜମାରୁ ମୁଦ୍ରା ଉଠାଯାଇପାରିବ। ତେଣୁ ଚାହିଦା ମାତ୍ରେ ଏହି ଜମାରୁ ମୁଦ୍ରା ଉଠାଯାଇପାରୁଥିବାରୁ ଏହାକୁ ଚଳନ୍ତି ଜମା ବା ଚାହିଦା ଜମା କୁହାଯାଏ। ମିଆଦୀ ଜମା ଡବଲ ଆଇ ଦେଖିବା ଏକ ନିର୍ଦ୍ଧାରିତ ମିଆଦ ବା ସମୟକାଳ ପାଇଁ ଏହି ଜମା ରଖାଯାଉଥିବାରୁ ଏହାକୁ ମିଆଦୀ ଜମା କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ବର୍ଷ ଦୁଇ ବର୍ଷ ତିନି ବର୍ଷ ପାଞ୍ଚ ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବା ଏକ ନିର୍ଦ୍ଦିଷ୍ଟ ମିଆଦ ପାଇଁ ଏକ ନିର୍ଦ୍ଦିଷ୍ଟ ଏକ ନିର୍ଦ୍ଧାରିତ ମିଆଦ ବା ସମୟକାଳ ପାଇଁ ଏହି ଜମା ରଖାଯାଉଥିବାରୁ ଏହାକୁ ମିଆଦୀ ଜମା କୁହାଯାଏ। ଚଳନ୍ତି ଜମା ଟ୍ରିପୁଲ ଆଇ ଏହି ଜମାରେ ଖୁବ୍ କମ୍ ସୁଧ ବା ଆଦୌ ସୁଧ ମିଳେ ନାହିଁ। ଚଳନ୍ତି ଜମାରେ ବ୍ୟାଙ୍କ ଆଦୌ ସୁଧ ଦିଏ ନାହିଁ ବା ଖୁବ୍ କମ୍ ଅତି କମ୍ ପରିମାଣ ଦିଏ ବା ଆଦୌ ଦିଏ ନାହିଁ। ଏହି ଜମାରେ ଖୁବ୍ କମ୍ ସୁଧ ବା ଆଦୌ ସୁଧ ମିଳେ ନାହିଁ। ମିଆଦୀ ଜମା ଦେଖିବା ଟ୍ରିପୁଲ ଆଇ ଏହି ଜମାରେ ସବୁଠାରୁ ଅଧିକ ସୁଧ ମିଳେ। ବ୍ୟାଙ୍କର ମିଆଦୀ ଜମାରେ ସବୁଠାରୁ ଅଧିକ ସୁଧ ମିଳିଥାଏ ତେଣୁ ମିଆଦୀ ଜମାରେ ସବୁଠାରୁ ଅଧିକ ସୁଧ ମିଳିଥାଏ। ନମ୍ବର ଫାଇଭ ମୁଦ୍ରା ଓ ନିକଟ ମୁଦ୍ରା। ମୁଦ୍ରା ଓ ନିକଟ ମୁଦ୍ରା ମୁଦ୍ରା ଆଇ ଦେଶର ପ୍ରଚଳିତ ମୁଦ୍ରା ଧାତୁ ମୁଦ୍ରା ଓ ବ୍ୟାଙ୍କ ଜମାକୁ ମୁଦ୍ରା କୁହାଯାଏ। ଦେଶର ପ୍ରଚଳିତ ମୁଦ୍ରା ଦେଶରେ ଯେଉଁ ମୁଦ୍ରା ସବୁ ପ୍ରଚଳିତ ହେଉଛି ଯେତେ କାଗଜ ମୁଦ୍ରା ବା ଧାତୁ ମୁଦ୍ରା ବା ବ୍ୟାଙ୍କ ଜମାକୁ ମୁଦ୍ରା କୁହାଯାଏ। ଦେଶର ପ୍ରଚଳିତ ମୁଦ୍ରା ଧାତୁ ମୁଦ୍ରା ଓ ବ୍ୟାଙ୍କ ଜମାକୁ ମୁଦ୍ରା କୁହାଯାଏ। ନିକଟ ମୁଦ୍ରା ଆଇ ବିଭିନ୍ନ ଋଣପତ୍ର ଯଥା ବିନିମୟ ମୂଲ୍ୟପତ୍ର ରାଜକୋଷୀୟ ମୂଲ୍ୟପତ୍ର ବଣ୍ଡ ଇତ୍ୟାଦିକୁ ନିକଟ ମୁଦ୍ରା କୁହାଯାଏ। ବିଭିନ୍ନ ଋଣପତ୍ର ଯଥା ବିନିମୟ ମୂଲ୍ୟପତ୍ର ଋଣ ସ୍ୱୀକାର ଯେଉଁ କରାଯାଇଥାଏ ସେହି ପତ୍ରଗୁଡ଼ିକୁ ବିନିମୟ ମୂଲ୍ୟପତ୍ର କୁହାଏ। ରାଜକୋଷୀୟ ମୂଲ୍ୟପତ୍ର ଟ୍ରେଜେରୀ ବିଲ୍ସ ଯେଉଁଟା ଆଉ ବଣ୍ଡ ସରକାର ଯେଉଁ ବଣ୍ଡ ସବୁ ଛାଡ଼ନ୍ତି ବିକ୍ରି ପାଇଁ ସିକ୍ୟୁରିଟିଜ୍ ବଣ୍ଡ ଇତ୍ୟାଦିକୁ ନିକଟ ମୁଦ୍ରା କୁହାଯାଏ। ମୁଦ୍ରାର ଡବଲ ଆଇ ଦେଖିବା ଏହା ବିଧିଗ୍ରାହ୍ୟ ଓ ଆଇନସମ୍ମତ ଅଟେ ଏବଂ ଏହା ଶତ ପ୍ରତିଶତ ତରଳ ଅଟେ। ମୁଦ୍ରା ବିଧିଗ୍ରାହ୍ୟ ବିଧିଗ୍ରାହ୍ୟ କହିଲେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଆଇନସମ୍ମତ ଅଟେ ଅର୍ଥାତ୍ ଲିଗାଲ ସରକାରଙ୍କ ଦ୍ୱାରା ଏହାକୁ ଆଇନସମ୍ମତ କରାହୋଇଥାଏ ଏବଂ ଏହା ଶତ ପ୍ରତିଶତ ତରଳ। ତରଳ ବା ଲିକ୍ୱିଡ଼ିଟି କହିଲେ ନଗଦ ମୁଦ୍ରା କୁହାଯାଏ। ନଗଦ ମୁଦ୍ରାକୁ ତରଳ ମୁଦ୍ରା କୁହାଯାଏ। ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ମୁଦ୍ରାକୁ ସଙ୍ଗେ ସଙ୍ଗେ ବ୍ୟବହାର କରାଯାଇପାରୁଥିବାରୁ ତାକୁ ତରଳ କୁହାଯାଏ। ମୁଦ୍ରାକୁ ତରଳ ସେଥିପାଇଁ କୁହାଯାଏ। ତରଳ ମାନେ ତାକୁ ସଙ୍ଗେ ସଙ୍ଗେ କାମରେ ଲଗାଯାଇପାରୁଥିବାରୁ। ଡବଲ ଆଇ ଦେଖିବା ନିକଟ ମୁଦ୍ରା ଡବଲ ଆଇ ଏହା ବିଧିଗ୍ରାହ୍ୟ ଓ ଆଇନସମ୍ମତ ନୁହେଁ। ନିକଟ ମୁଦ୍ରା କିନ୍ତୁ ବିଧିଗ୍ରାହ୍ୟ ନୁହେଁ ଏହାକୁ ଜଣେ ଗ୍ରହଣ କରିବା ପାଇଁ ମନା କରିଦେଇପାରେ। ଆଇନସମ୍ମତ ନୁହେଁ ଅର୍ଥାତ୍ ସଙ୍ଗେ ସଙ୍ଗେ ଇଏ ସେବା ଦେଇପାରିବନି। ଏହା ଶତ ପ୍ରତିଶତ ତରଳ ନୁହେଁ ଏହା ସମୟ ଲାଗେ। ଏହା ମୁଦ୍ରାରେ ପରିବର୍ତ୍ତିତ ହେବା ପାଇଁ ସମୟ ଲାଗେ କିନ୍ତୁ ମୁଦ୍ରା ପରି ଶତ ପ୍ରତିଶତ ତରଳ ନୁହେଁ। ଟ୍ରିପୁଲ ଆଇ ଦେଖିବା ମୁଦ୍ରାର ଏହା ହିସାବର ଏକକ ରୂପେ କାର୍ଯ୍ୟ କରେ। ହିସାବର ଏକକ ମୁଦ୍ରା ହିସାବର ଏକକ ରୂପେ କାର୍ଯ୍ୟ କରେ। ଦେଣନେଣ ବିନିମୟରେ ସାହାଯ୍ୟ କରେ ଏବଂ ଏହା ମୂଲ୍ୟକୁ ପରିମାପ କରେ। ଏହିପରି ଭାବରେ ସେ ହିସାବର ଏକକ ରୂପେ କାର୍ଯ୍ୟ କରେ। ଆମେ ମୁଦ୍ରା ସାହାଯ୍ୟରେ ପ୍ରତ୍ୟେକ ଦ୍ରବ୍ୟର ଦରକୁ ନିର୍ଣ୍ଣୟ କରିଥାଉ ତେଣୁ ଏହାକୁ ହିସାବର ଏକକ କୁହାଯାଏ। ଏହା ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହେଁ। ମୁଦ୍ରା ଦ୍ୱାରା ମୁଦ୍ରାକୁ ରୋଜଗାର କରାଯାଇପାରେ ନାହିଁ ତେଣୁ ଏହା ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହେଁ। ନିକଟ ମୁଦ୍ରା ଦେଖିବା ଟ୍ରିପୁଲ ଆଇ ଏହା ହିସାବର ଏକକ ନୁହେଁ। ନିକଟ ମୁଦ୍ରା ହିସାବର ଏକକ ନୁହେଁ। ମୁଦ୍ରା ହେଉଛି ହିସାବର ଏକକ
କିନ୍ତୁ ନିକଟ ମୁଦ୍ରା ହିସାବରେ ଏକକ ନୁହେଁ। ନିକଟ ମୁଦ୍ରା ଦ୍ୱାରା ଆମେ କୌଣସି ଦ୍ରବ୍ୟକୁ ହିସାବ କରିପାରିବାନି, ମାପିପାରିବାନି, ଦର ନିର୍ଦ୍ଧାରଣ କରିପାରିବାନି। ମାତ୍ର ଏହା ଏକ ଆୟ ଅର୍ଜନକାରୀ ପରିସମ୍ପତ୍ତି ଅଟେ। ନିକଟ ମୁଦ୍ରା ଆୟ ଉପାର୍ଜନ କରିଥାଏ। ଯେତେ ସବୁ ବିନିମୟ ପତ୍ର ବା ବଣ୍ଡସ ଏଗୁଡ଼ିକ ଅଧିକ ରୋଜଗାରରେ ସାହାଯ୍ୟ କରେ। ବ୍ୟାଙ୍କରେ ଆମେ ଚେକ୍ଟିଏ ଦେଲେ ବ୍ୟାଙ୍କ କିଛି ପଇସା କାଟି ରଖେ, ଅର୍ଥାତ୍ ଚେକ୍ ବ୍ୟାଙ୍କ ଚେକ୍ ଏକ ନିକଟ ମୁଦ୍ରା ଏବଂ ସେ ବ୍ୟାଙ୍କକୁ ଆୟ ଅର୍ଜନ କରାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।